ଦେଇଛୁ ଆଉ ଖରାପ ପଡ଼ିଯିବା ଭୟରେ ତୁ ଏ ଝିଅଟାକୁ ମାରି ଦେଇଛୁ। ନାଇଁ ସାର୍ ନାଇଁ, ସେ ପରା ମୋ ଭଉଣୀ, କୋଉ ଭଉଣୀ କି କଥା ଭାଇ କେବେ ଏମିତି ଘଟଣା ତ ପ୍ରତ୍ୟେକ ଦିନ ଘଟୁଛି। ତା ଛଡ଼ା ନ୍ୟୁଜ୍ ପେପର ଫ୍ରଣ୍ଟ ପେଜରେ ହେଡ଼ଲାଇନ୍ ହେଇ ଲେଖା ହେଉଛି ପୋଲିସ ବାବୁ କଣ ହେଇଛି? ଆରେ ସବୁ ତୁ କାନ୍ଦୁଛୁ କଣ ପାଇଁ? କଣ ପାଇଁ କାନ୍ଦୁଛୁ? ଅଭିନୟ ନିଜ ଭଉଣୀକୁ ଦୁଷ୍କର୍ମ କରି ଅଭିନୟ କରୁଛି ସେ। ନାଇଁ ସାର୍ ନାଇଁ, ତମେ ସେମିତି ସବୁ ତ ନିଜ ଭଉଣୀ କେବେ ସାଙ୍ଗରେ ଯାତ୍ରା କରିବେନି। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କରେ ମୋର କେତେବେଳେ ଲୋକ ଚିହ୍ନିବାରେ ଭୁଲ ହୁଏନି। ତୁଟା ଶୁଆ ମିଛ କହୁ। ହାଣ୍ଡିଆ ପିଇବାରୁ ତା ଭଉଣୀ ସେ ମାରି ଦେଇଛି। ଇଏ କଣ କରିବ ସବୁ? ଇଏ କଣ କରିବ? ତା ଭଉଣୀ କେମିତି ମାରିଲୁ ସବୁ? ତୁ କେମିତି ମାରିଲୁ? ଆରେ ଭାଇମାନେ ବିଶ୍ୱାସ ମୁଁ କେବେ ଏତେ ବଡ଼ ଭୁଲ କରିନି। ଶେଷ ଉପହାର କ'ଣ ଦେବୁ? ଆଠୁ ଆମକୁ ଏଇଆ ମିଳିଦେଲୁ। ଆରେ ସବୁ ତୁ ଏଇଆ କରୁ ଶେଷକୁ ଆମ ମାଳତୀକୁ ତୁ ଶେଷରେ ମାରିଦେଲୁ। କାହିଁକି ଏମିତି କଲୁ ରେ ସବୁ? ତୁ କାହିଁକି ଏମିତି କଲୁ? ତୋ ନାଁ ଧରିଲ ପାପ ପାପ। ଯେତେବେଳେ ନିଜ ଲୋକମାନେ ଅବିଶ୍ୱାସ କରି ଚାଲିଗଲେ ସେତେବେଳେ ତତେ କିଏ ବିଶ୍ୱାସ କରାଯିବ ବେ? You are under arrest. Hey, Inspector, ଆପଣ ତାକୁ ଆରେଷ୍ଟ କରିପାରିବେନି। ଆପଣ କିଏ? ମୋ ଚନ୍ଦ୍ରଗୁପ୍ତା। ଏ ପାଖ ସହରରେ ମୋ ଘର। ହେ ଜୀବନର ଭାରାକ୍ରାନ୍ତ ଜୀବନକୁ ଟିକେ ଆଶ୍ୱସ୍ତ କରିବା ପାଇଁ ଏଇ ପାହାଡ଼ର ଝରଣା ଏଠିକା ମୁଁ ଅନେକ ଥର ବୁଲି ଆସିଛି। ଏ ଆଦିବାସୀର ସମ୍ପ୍ରଦାୟ ଲୋକମାନେ ଏମିତି ଗୋଟେ ସମ୍ପ୍ରଦାୟ ଯେ ଆଉ ପରୋପକାରୀ ମଧ୍ୟ। ମୋ ମତରେ ଏଭଳି ଯୁବ ପାଇଁ ମଧ୍ୟ ମୋର କାହିଁ ଆଦୌ ବିଶ୍ୱାସ ଜଣେ ପାଗଳ। ଏମିତି ହସୁଛନ୍ତି କାହିଁକି? ଇନ୍ସପେକ୍ଟର, ଆପଣ ଜଣେ ହେଉଛନ୍ତି ବଦ୍ଧ ପାଗଳ। ଆରେ ଗୋଟେ ପାଗଳଟେ କ'ଣ କହିଗଲା ସେଇ କଥାକୁ ଆପଣ ବିଶ୍ୱାସ କରି ଏଇ ସରଳ ନିଷ୍କପଟ ମଣିଷକୁ ବୋଲି ଆରେଷ୍ଟ କରିବାକୁ ଯାଉଛନ୍ତି? ନ ତା ଛଡ଼ା ଅନେକ ଥର ବାହାରକୁ ବୁଲି ଆସିଛି। ଏ ହେଉଛି ଗୋଟେ ପବିତ୍ର ଜଗନ୍ନାଥ ଦେଶ, ଯିଏକି ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ଯିଏକି ତାଙ୍କ ଧର୍ମପତିକୁ ଛାଡ଼ି ନିଜ ଭଉଣୀକୁ ସାଥିରେ ଧରି ସେଇ ନିର୍ଦ୍ଦିଷ୍ଟ ଦିନ ଆଉ ନିର୍ଦ୍ଦିଷ୍ଟ ତିଥିରେ ପ୍ରତ୍ୟେକ ଶ୍ରଦ୍ଧାଳୁକୁ ଦେଖା ଦିଅନ୍ତି। ଆଉ ମୁଁ ଏତିକି କହିବି, ଆପଣ ଯଦି ଏ ଯୁବକକୁ ଆରେଷ୍ଟ କରିବେ ତାହେଲେ ଓଡ଼ିଆ ଜାତିକୁ ଗୋଟେ ଶକ୍ତ ଧକ୍କା ଲାଗିବ। ଆଉ ଭାଇ ଭଉଣୀର ସମ୍ପର୍କ କେହି କାହାକୁ ବିଶ୍ୱାସ କରିବେ ନାହିଁ। ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୋ ମତରେ ଆପଣଙ୍କୁ
ଛାଡ଼ିଦେ ଏଇଟା ହଉଛି ଆଉ ଚାହିଁଲେ ଦେବି କିନ୍ତୁ ଏ ଯୁବକ ମୋ ପାଖରେ ବନ୍ଧା ରହିବ ଆଉ ସେ ପର୍ଯ୍ୟନ୍ତ ଆପଣଙ୍କର ଇନଭେଷ୍ଟମେଣ୍ଟ ଆରମ୍ଭ କରିନଥିଲି ସେ ପର୍ଯ୍ୟନ୍ତ ପିଲା ପାଖରେ ମୋ ପାଖରେ ସାର୍ ନ କିନ୍ତୁ ଆରେ ଯେ କୋଉ ସମୟରେ ଚାହିଁବ ମୁଁ ଆପଣ ପାଖରେ ପହଞ୍ଚେଇ ଦେବି ଆପଣ ମରିପାରୁନାହାନ୍ତି ବାବୁ ଆରେ ନା ନା ଏମିତି କରନି ଆରେ ମୁଁ ଯାହା କରିଛି ଆଉ ଗୋଟେ ମଣିଷର କର୍ତ୍ତବ୍ୟ ଠିକ୍ ସେଇଆ କରିବା। କିଏ କହିଲା ଠାକୁର ନାହାନ୍ତି ମୁଁ ଦେଖିଛେ କୋଉ ମନ୍ଦିରରେ ନୁହେଁ କୋଉ ଚର୍ଚ୍ଚରେ ନୁହେଁ ଏମିତି କି ଯେତେବେଳେ ଗୋଟେ ଭକ୍ତ ଆପଣ ବିକଳରେ ପ୍ରଭୁକୁ ଡାକନ୍ତି ଆଉ ପ୍ରଭୁ ନିଜ ମଣିଷ ରୂପରେ ସହଯୋଗରେ ହାତ ବଢ଼େଇ ଦିଅନ୍ତି ଆରେ ଛି ଛି ତମେ କାନ୍ଦନି ଆରେ ଏଠି ଆମ ସମସ୍ତେ ସମୟ ହାତର ଖେଳ ବେଳେବେଳେ ସମାଜରେ କୋଉମାନେ କହିପାରିଲା ପ୍ରଭୁ ସେଇ ସମୟ ଆପଣଙ୍କୁ ମାନିବାକୁ ପଡ଼ିବ। ଓଷା ପାଳିର ଖେଳ ଏମିତି ଜମେଇ ଦେଲେ ଯେ ସେଦିନ ସପୁନି ଖାଇବା ପରେ ହେଇଗଲେ ଆଉ ତମ ଆକ୍ଟିଂ ସକ୍ସେସ୍ ହେଇନି।
ବହୁତ ଖୁସି ଅଛି ବୁଝିଲ ଆରେ ତମେ ଠିକ କହିଛ କଷା କାଲି ଅଙ୍କଟା ବେଳେ ବେଳେ ଓଲଟା କଷା ଯାଏ ବୁଝିଲ ନା ନାଇଁ ଆରେ ସେଦିନର ଶକୁନି ଯଦି କଷା କାଲିଟା ଓଲଟା ନ କଷିଥାନ୍ତା ତାହେଲେ ପାଣ୍ଡବ ହାରିଥାନ୍ତା ନା ମହାମଣି ଦୁର୍ଯ୍ୟୋଧନ ରାଜା ହୋଇଥାନ୍ତେ ଓ ଚନ୍ଦ୍ର দিছিলে আলো নদী ছিল অন্ধার আউ ছুঁই দেলে শনি পাত আরে ঠান্ডা আরে সেই তো হচ্ছে সাসপেন্স এই ସବୁ ହବ ମୋ ହାତ ମାରିଛି ଆଉ ତାକୁ ମୋ ପାଖରେ ରଖି ମୋ ଗୋଟିଏ ଚାଳନା କରିବି ଗୋଟିଏ ଚାଲି ଦେଖ ଆଗକୁ କ'ଣ ହଉଛି